ଭାବବିହୁଳ ହୋଇପଡ଼ିଲେ ଦିନେଶ କାର୍ତ୍ତିକ। ଅଷ୍ଟ୍ରେଲିଆରେ ଆସନ୍ତା ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଆହତ କାରଣରୁ ଏସିଆ କପ୍ରୁ ବାଦ ପଡ଼ିଥିବା ଯଶପ୍ରୀତ ବୁମ୍ରା ଏବଂ ହର୍ଷର ପଟେଲ ଟିମ୍ରେ ସାମିଲ ହୋଇଛନ୍ତି। ଅଭିଜ୍ଞ ଖେଳାଳି ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ସ୍ଥାନ ମିଳିଛି। ଦିନେଶ କାର୍ତ୍ତିକ ସେତେବେଳେ ବି ଟିମ୍ ଇଣ୍ଡିଆର ସଦସ୍ୟ ଥିଲେ ଯେତେବେଳେ କି 2007 ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଜିତିଥିଲା। 15 ବର୍ଷ ପରେ ଏବେ ପୁଣି ଥରେ ଦିନେଶ କାର୍ତ୍ତିକଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ସ୍କ୍ୱାଡ୍ରେ ସାମିଲ ହେବା ପରେ ଦିନେଶ କାର୍ତ୍ତିକ ଭାବବିହୁଳ ହୋଇଯାଇଛନ୍ତି। ଟ୍ୱିଟ୍ କରି ଦିନେଶ କାର୍ତ୍ତିକ ଲେଖିଛନ୍ତି, ସ୍ୱପ୍ନ ସତ ହୁଏ। ସେପଟେ କାର୍ତ୍ତିକଙ୍କ ଏହି ଟ୍ୱିଟ୍ ପରେ ହାର୍ଦ୍ଦିକ ପାଣ୍ଡିଆ ମଧ୍ୟ ଦିନେଶ କାର୍ତ୍ତିକଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରି ଲେଖିଛନ୍ତି, ଚାମ୍ପିଅନ। ଅନ୍ୟପଟେ ଯଦି କାର୍ତ୍ତିକ ଏବଂ ପନ୍ଥ ଉଭୟଙ୍କୁ ପ୍ଲେଇଂ ଇଲେଭେନ୍ରେ ରଖାଯାଏ ତେବେ ପଞ୍ଚମ ବୋଲିଂ ବିକଳ୍ପ ଭାବେ କେବଳ ହାର୍ଦ୍ଦିକ ପାଣ୍ଡିଆଙ୍କୁ ନିଆଯାଇପାରିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡିଆ ବୋଲିଂରେ ସେତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି।